तो चलो साଙ୍ଗମାନେ ଆଜି ବଡ଼ବାପାଙ୍କୁ ପଚାରିବା ଦେଖିବା ବାରିରେ କ'ଣ କ'ଣ ଲଗେଇଛ କ'ଣ ଲଗେଇଛ ତାଙ୍କ ସ୍ମାଇଲ୍ଟା ଦେଖିଲେ ତ ବହୁତ ମସ୍ତ ଲାଗୁଛି। ଦେଖନ୍ତୁ ତାଙ୍କ ହସଟି ଦେଖନ୍ତୁ ମୋତେ ତ ବହୁତ ପସନ୍ଦ ମୋ ବଡ଼ବାପାଙ୍କ ହସ। ଯାହା ହଉ ପରିବା ଫରିବା ଲଗେଇ କିନ୍ତୁ ତାଙ୍କର ଆମର ତାଙ୍କ ପରିବାରକୁ ସେ ଚଳାଉଛନ୍ତି। ଯାହା ହଉ ଆମେ ତ ଚାଷୀ ଲୋକ ଭାଇ କ'ଣ କରିବା, ଚାଷ କରିବାକୁ ବାଧ୍ୟ ଆଉ କ'ଣ କରିବା। ଠିକ୍ ଅଛି ଚାଲୁ ଚାଷ ହଉ। ଚାଲନ୍ତୁ ଭିଡ଼ିଓରେ କ'ଣ କ'ଣ ଲାଗିଛି କ'ଣ କ'ଣ ଲଗେଇ ଦେଖାଉଛି। ଦେଖନ୍ତୁ ଏଇଟା ହେଉଛି ଧଣିଆ ପତ୍ର ଆହୁରି ବହୁତ ସାରା ଏମିତି ପରିବା ଲାଗିଛି। ଚାଲନ୍ତୁ ଆପଣମାନଙ୍କୁ ଦେଖନ୍ତୁ ଇଏ ହେଉଛି ମକା ଗଛ ଆମର ଏବେ ହେଇନି ଛୋଟ ଛୋଟ ଗୋଟେ ଗୀତ ବୋଲିଦେବା। ଆମ ଗାଁକୁ ଥରେ ଯିଏ ଆସିଛି ପରିବାରେ ଭରି। ଆମର ତ ପରିବା ଗଛ ନାହିଁ ଆଉ ପରିବା କୋଉଠି ଆସିବ। ଦେଖନ୍ତୁ ଇଏ ହେଉଛି ଆମର ଦେଶୀ ଟମାଟର ଯେଉଁଟା ଗୋଲ ଗୋଲ। ଆଉ ଟମାଟର ତ ଗୋଲ ଗୋଲ ଥାଏ। ହଁ ଠିକ୍ ଅଛି ଚାଲନ୍ତୁ ଇଏ ହେଉଛି ଦେଶୀ ଟମାଟର ଫଳ ଫଳିନି। ଚାଲନ୍ତୁ ହେଇ ଦେଖ ଆସିଗଲା ଫଳ ଫଳି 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 ହେଇଯାଇଛି ଫଳ। ଦେଖନ୍ତୁ ତାକୁ ଦେଖିବା ପାଇଁ ଲୋକଙ୍କ ମନରେ ବହୁତ ଆଗ୍ରହ। ତ ସେଇ ଭିଡ଼ିଓ ପାଇଁ ମୁଁ ଆଜି ନେଇକି ଆସିଛି ମିଷ୍ଟର ମନୋଜ। ଚାଲନ୍ତୁ ଭିଡ଼ିଓଟା ପୁରା ଦେଖନ୍ତୁ। ତ ଭିଡ଼ିଓ ପୁରା ଦେଖି ସାରିଲା ପରେ ଆପଣଙ୍କ ମନରେ କ'ଣ ପ୍ରଶ୍ନ ହେଉଛି କ'ଣ ନ ହେଉଛି ଟିକେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦେବେ। କାହିଁକିନା ଆପଣମାନଙ୍କୁ ଏତେ କଷ୍ଟରେ ମୋ ଗଛ ଦେଖେଇବି, ଆପଣ ଯଦି ମୋ ଭିଡ଼ିଓ ଲାଇକ୍ ନ କରିବେ ମୋତେ କିନ୍ତୁ ବହୁତ ବାଧିବନି, ମୋ ହୃଦୟରେ ବହୁତ ବାଧିବ। ସେଇଥିପାଇଁ କହୁଛି ଭିଡ଼ିଓ ଦେଖ, ଏନ୍ଜୟ କର ଆଉ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ସେପଟେ ଆହୁରି ଗଛ ଲାଗିଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ମୋ ନୂଆ ଦୁନିଆର ଗଛ। ତ ଇଏ ଦେଖନ୍ତୁ କୋଶଳା ଶାଗର ଗଛ ଆଉ ତା ପଛରେ ଲାଗିଛି ଗାଜରର ଗଛ। ଦେଖିପାରୁଥିବେ ଗାଜର ଗଛ। କବିତାଟା ଲେଖୁଛି ଗୀତରେ ଗୀତରେ ବୟସର ବଗିଚାରେ ଫୁଲଟେ ମୁଁ ନୂଆ ନୂଆ। ଆରେ ଭୁଲ ହେବି ତ ଫୁଲ ନୁହେଁ, ବୟସର ବଗିଚା ନୁହେଁ, ଇଏ ହେଉଛି ମୋ ବିଲର ବଗିଚା। ତ ସେଇ ଖୁସି ବସିକି ହସି ଦିଅନ୍ତୁ ଟିକେ। ହଁ ହେଇ ହସିଲେ ସିଏ ପଚାରନ୍ତି ଭିଡ଼ିଓ ଆମର ୟୁଟ୍ୟୁବରେ ଛଡ଼ାଯିବ ନା ମୋବାଇଲରେ ଦେଖାଯିବ। ମୁଁ କହିଲି ନା ଇଏ ଆମର ଭିଡ଼ିଓ ୟୁଟ୍ୟୁବରେ ବି ଆସିବ ଆଉ ପ୍ଲସ୍ ମୋବାଇଲରେ ବି ଆସିବ। ତମେ ଭିଡ଼ିଓ ସେ କହିଲେ ମୋତେ ଟିକେ ଦେଖେଇବୁ। ମୁଁ କହିଲି ହଉ ଠିକ୍ ଅଛି ମୁଁ ତୁମକୁ ଦେଖେଇବି, ଟେନସନ୍ ନିଅ ନା। ଭିଡ଼ିଓ ଦେଖେଇବି ଫାଷ୍ଟ ମୋ ଅଡ଼ିଏନ୍ସକୁ ଆଉ ମୋ ସବସ୍କ୍ରାଇବମାନଙ୍କୁ ଦେଖିଦିଏ, ତାପରେ ଯାଇ ତୁମକୁ ଦେଖେଇବି। ତ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।